ଚାଲ ନଈକୂଳ ଆଡ଼େ ଟିକେ ଯିବା। ଏଇଟା ନଈକୂଳ ନୁହଁ, କ'ଣ ସମୁଦ୍ର କୂଳ କି? ତୋ ଆଖିରେ କ'ଣ କଣ୍ଟା ବଡ଼ା ହେଇଛି କି? ତୁ ବୁଲିକି ଦେଖୁନୁ ଏଇଟା ନଈ କି ସମୁଦ୍ର। ଆରେ ହଁ, ମୋର ମନେ ପଡ଼ିଲା, ଆମେ କାଲିଠାରୁ ଆସିକି ସମୁଦ୍ର କୂଳେ ବସିଛେ ନା। କ'ଣ କହିଲୁ? ଆମେ କାଲିଠାରୁ ଆସିଛେ। ଦେଖେ, ତୁ କହୁଥିଲୁ ଦୁର୍ଗା ପୂଜା ବୁଲିବାକୁ ଯିବା ସାରେ, ମୁଁ ତତେ ମନା କରିଥିଲି ଦୁର୍ଗା ପୂଜା ବୁଲିବା, କିନ୍ତୁ ମଦ ପିଇବା ନାହିଁ। ତୁ ମୋ କଥା ଶୁଣିଲୁନୁ? କେତେ ବୋତଲ ମଦ ପିଇଛେ ଯେ ମୁଁ ତୋ କଥା ଶୁଣିଲିନି। ତୁ କହୁଛୁ କାଲିଠାରୁ ଆମେ ଆସିକି ଏଠି ବସିଛେ ବୋଲି। ଦେଖେ, ଲୋକ ମଦ ପିଅନ୍ତି ମୁଁ ଜାଣିଛି, ହେଲେ ତୋ ଭଳିଆ ମଦ ମୁଁ କୋଉଠି ଦେଖିନି। ତାମାନେ ତୁ ସତ କହୁଛୁ ଆମେ ମଦ ପିଇଛେ? ତତେ କ'ଣ ଲାଗୁଛି ଆମେ 2 ଦିନ ଏଠି ଆସିକି ବସିଛେ କ'ଣ ପାଣି ପିଇକି ବଞ୍ଚିଛେ ବୋଲି ଭାବୁଛୁ? ତାମାନେ ତୁ ସତ କଥା କହୁଛୁ ଆମେ ମଦ ପିଇଛେ ବୋଲି? ଓ ନୋ, ଆମେ 2 ଦିନ ହେଲାଣି ମଦ ପିଇଛେ ଏଠି ଆସିକି ବସିକି। ଓ ୟେସ୍, ତୁ ମୋର ଏଇ ସାଧାରଣ କଥାଟାକୁ ବି ତୁ ବୁଝିପାରୁ।